ଖାଉଟି କଲବଲ ସରକାର ବିଚଳ ମହଙ୍ଗା ମାଡ଼ରେ ଲୋକେ ହୀନସ୍ଥା ପେଟ୍ରୋଲ ଠାରୁ ପରିବା କିଛି ବି ନୁହଁ ଶସ୍ତା କିଏ ସେ କହିବ କାହାକୁ କହିବ ବଜାରକୁ ଗଲେ କେବଳ ଟଙ୍କା ଗଣିବ ମହାମାରୀ କରୋନା ସାଙ୍ଗକୁ ପାର୍ବଣ ବଜାରରେ ମହଙ୍ଗା ମାଡ଼ ଖାଉଟିଙ୍କ ଉପରେ ପ୍ରବଳ ପ୍ରଭାବ ପକାଇଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ସାଜିଛି କରୋନା ସମୟରେ ସାଧାରଣ ଲୋକେ ଜୀବିକା ହରାଇଥିବାବେଳେ ଅଧିକାଂଶ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ବି ଭାଙ୍ଗି ପଡ଼ିଥିଲା ପରିବାର ପ୍ରତିପୋଷଣ ପାଇଁ ଲୋକମାନେ ନାହିଁ ନଥିବା ହୀନସ୍ଥା ହେଉଛନ୍ତି ଆଉ ଠିକ୍ ଏହି ସମୟରେ କେନ୍ଦ୍ର ସରକାରଙ୍କର ଗୋଟିଏ ପରେ ଗୋଟିଏ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି ସିଧାସଳଖ ହାଣ୍ଡିଶାଳରେ ପ୍ରଭାବ ପକାଉଛି ଦରଦାମ ବୃଦ୍ଧିକୁ ନେଇ ଗୃହିଣୀମାନେ ଚିନ୍ତାରେ ପଡ଼ିଛନ୍ତି ପେଟ୍ରୋଲ ଡିଜେଲ ଓ ରନ୍ଧନ ଗ୍ୟାସର ଦର କ୍ରମାଗତ ଭାବେ ବଢ଼ି ଚାଲିଥିବା ବେଳେ ଖାଇବା ତେଲ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ଆଖିରୁ ଯେମିତି ନିଦ ହଜାଇଛି ଦୁଇ ବର୍ଷ ମଧ୍ୟରେ ରନ୍ଧନ ଗ୍ୟାସର ମୂଲ୍ୟ ଦୁଇଗୁଣ ବୃଦ୍ଧି ପାଇ ହଜାରେ ଟଙ୍କା ପାଖରେ ପହଞ୍ଚିଲାଣି ଆଉ ସେହିପରି ଖାଇବା ତେଲ ଦର ମଧ୍ୟ ଦୁଇଗୁଣ ବୃଦ୍ଧି ପାଇ ଦୁଇଶହ ଟଙ୍କା ପାର ହୋଇଗଲାଣି ବିଭିନ୍ନ ଡାଲିର ଦର ଦେଢ଼ ଗୁଣା ବୃଦ୍ଧି ପାଇଥିବା ବେଳେ ପରିବା ବଜାରରେ ମଧ୍ୟ ହାତ ମାରି ହେଉନି ପିଆଜ ମଧ୍ୟ ପଚାଶ ଟଙ୍କା ପାର ହୋଇଗଲାଣି ଆଉ ଏପରି ସ୍ଥିତିରେ ଏକ ହଜାର ଟଙ୍କାରେ ବ୍ୟାଗ୍ ପୁରୁନି କଳାବଜାରୀଙ୍କ କଥା ନ କହିବା ଭଲ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ କାରଣରୁ ଏମାନଙ୍କ ଉପରେ ଚଢ଼ାଉ କରାଯାଉନାହିଁ ଖାଦ୍ୟ ଓ ଯୋଗାଣ ବିଭାଗ ନିଦା ବିଷ୍ଣୁ ସାଜିଛି ସେପଟେ ପେଟ୍ରୋଲ ଡିଜେଲ ଦର ଆଗାମୀ ଦିନରେ ଆହୁରି ମହଙ୍ଗା ହେବ ବୋଲି ହେଉଥିବା ଚର୍ଚ୍ଚା ସାଧାରଣ ଲୋକଙ୍କ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି ତୈଳ ଦରରେ ସରକାର ନିୟନ୍ତ୍ରଣ ଆଣିବାରେ ବିଫଳ ହେଲେ ଖାଦ୍ୟ ସଙ୍କଟ ଲାଗି ରହିବ ବୋଲି ବ୍ୟବସାୟୀମାନେ କହୁଛନ୍ତି ସେହିପରି କରୋନା କଟକଣା ସମୟରେ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଲୋକମାନେ ପରିବାର ପ୍ରତିପୋଷଣ ପାଇଁ ସଂଗ୍ରାମ କରୁଛନ୍ତି ଆଉ ଏପରି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ ବୋଲି ମତ ପ୍ରକାଶ ପାଉଛି ବ୍ୟୁରୋ ରିପୋର୍ଟ ଓଡ଼ିଶା ରିପୋର୍ଟର